ନମସ୍କାର, ଆପଣ ସମସ୍ତଙ୍କୁ ଚିକି ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିଲକୁଲ ମାର୍କେଟ ଷ୍ଟାଇଲର ଖାସ୍ତା ଗୁଲୁଗୁଲା ବନେଇବା। ଏହା ଖୁବ୍ କମ୍ ସମୟରେ ହୋଇଯାଇଥାଏ ଏବଂ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ବନେଇବା ଆଜିର ରେସିପି। ଗୁଲୁଗୁଲା ବନେଇବା ପାଇଁ ମୁଁ ଏଠି ନେଇଛି 2 କପ୍ର ଅଟା, 1 କପ୍ ଚିନି। ଆପଣ ଚାହିଁଲେ ଚିନିର ମାତ୍ରାକୁ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। 1 କପ୍ ସୁଜି, ଖାଇବା ସୋଡ଼ା, ରିଫାଇନ୍ ତେଲ, ପାନମଧୁରୀ ଏବଂ ସ୍ୱାଦ ଅନୁସାରେ ଲୁଣ। ତ ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି, ସେଥିରେ ଦେବା 2 କପ୍ ଅଟା। ଘରେ ଆପଣ ନର୍ମାଲ ରୁଟି କରିବାରେ ଯେଉଁ ଅଟା ୟୁଜ୍ କରୁଛନ୍ତି, ସେଇ ଅଟା ୟୁଜ୍ କରିବେ। 1 କପ୍ ସୁଜି, 1 କପ୍ ଚିନି, 1 ଚାମଚ ପାନମଧୁରୀ, ସ୍ୱାଦ ଅନୁସାରେ ଦେବା ଲୁଣ। ଏଠି ମୁଁ 4 ଚାମଚର ରିଫାଇନ୍ ତେଲ ଦେଇଛି। ଏହାଦ୍ୱାରା ଗୁଲୁଗୁଲା ଆମର ବହୁତ ଖାସ୍ତା ହୋଇଥାଏ। ଆଉ ଏବେ ସବୁ ଜିନିଷକୁ ଭଲ ଭାବେ ମିଶାଇ ଦେବା। ଗୁଲୁଗୁଲାକୁ ଖାସ୍ତା ବନେଇବା ପାଇଁ ଏଠି ମୁଁ ଏହାକୁ 3ରୁ 4 ମିନିଟ୍ ପାଇଁ ହାତରେ ଏମିତି ଘଷି ଘଷି ଗୋଳେଇ ନେଇଛି। ଏଠି ତେଲ ଅଟା ସହିତ ଭଲସେ ମିଶି ଯାଇଛି। ଆଉ ଆପଣ ଦେଖିପାରୁଥିବେ, ହାତରେ ଏମିତି ମୁଠା କରି ଧରିଲେ ଏଇଟା ଭଲ ଭାବେ ଟାଇଟ୍ ହେଇକି ରହୁଛି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେବା ଏବଂ 4 ପିଞ୍ଚର ଖାଇବା ସୋଡ଼ାକୁ ଦେଇ ଭଲ ଭାବେ ମିଶାଇ ଦେବା। ଆପଣ ଦେଖିପାରୁଛନ୍ତି ଯେ ଅଟାର ଚକଟା କେତେ ନରମ ଅଛି। ଏଇ ଅଟାର ଚକଟା ବନେଇବା ପାଇଁ ଏଠି ମୁଁ ଅଧା କପ୍ ପାଣିର ୟୁଜ୍ କରିଛି। ସୁଜି ଅଟା ସହିତ ଭଲରେ ମିଶିବା ପାଇଁ କଭର୍ କରିଦେଇ ଏବେ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏଠି ଏବେ 15 ମିନିଟ୍ ହେଇଯାଇଛି। ଅଟା ଆଉ ସୁଜି ସବୁ ଭଲସେ ମିଶିଯାଇଛି। ହାତରେ ଏମିତି ଗୋଲ କଲେ ଆରାମସେ ଗୋଲ ହେଇଯାଉଛି। ତେବେ ଜାଣିବେ ଯେ ଏଇଟା ଗୁଲୁଗୁଲା ବନେଇବା ପାଇଁ ପୁରା ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଗୁଲୁଗୁଲା ଛାଣିବା ପାଇଁ ଏବେ ତେଲ ଗରମ କରିନେବା। ତେଲ ଆମର ମିଡ଼ିୟମ୍ ଗରମ ହେଇଗଲାଣି। ହାତରେ ଅଳ୍ପ ରିଫାଇନ୍ ତେଲ ଲଗେଇ ଛୋଟ କିମ୍ବା ବଡ଼ ଆପଣ ଯେଉଁ ସାଇଜ୍ରେ ଚାହିଁବେ ଏମିତି ଗୋଲ ଗୋଲ କରି ଗୁଲୁଗୁଲା ଗୁଡ଼ିକୁ ଛାଣି ନେବା। ଏହାକୁ ଛାଣିଲା ବେଳେ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା ଦ୍ୱାରା ଗୁଲୁଗୁଲା ଗୁଡ଼ିକ ଭିତରୁ ଭଲସେ ସିଝିଥାଏ ଏବଂ ବାହାରୁ ବହୁତ କ୍ରିସ୍ପି ହୋଇଥାଏ। ଏପଟ ସେପଟ କରି ଦୁଇ ପଟ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣିବା। ଏଇଠି ଦେଖିପାରୁଥିବେ ଗୁଲୁଗୁଲା ଗୁଡ଼ିକରେ କେତେ ସୁନ୍ଦର କ୍ରାକ୍ ଆସିଛି। ଏମିତି ହିଁ କ୍ରାକ୍ ଆସିବା ଦରକାର, ଯେମିତି ଭିତର ପାର୍ଟ ଭଲସେ ସିଝିଯିବ ଏବଂ ବାହାରୁ ବହୁତ ଖାସ୍ତା ବନିବ। ସବୁ ସାଇଡ଼ରୁ ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏହି ପ୍ରୋସେସ୍ରେ ଆମେ ସବୁତକ ଗୁଲୁଗୁଲାକୁ ଛାଣି ନେବା। ଦେଖନ୍ତୁ, ଏଇଠି ଆମର ବିଲକୁଲ ମାର୍କେଟ ପରିକା ଖାସ୍ତା ଗୁଲୁଗୁଲା ପ୍ରସ୍ତୁତ ହୋଇଗଲା। ଆପଣ ଏହାକୁ ତରକାରୀ ସହିତ ଖାଇପାରିବେ କିମ୍ବା ଖାଲିରେ ମଧ୍ୟ ଖାଇପାରିବେ। ତେବେ ଏହି ପ୍ରୋସେସ୍ରେ ଗୁଲୁଗୁଲାକୁ ଘରେ ନିଶ୍ଚୟ ବନାନ୍ତୁ। ଆଉ ଆପଣ ବନେଇଲା ପରେ ଆପଣଙ୍କୁ ଗୁଲୁଗୁଲା କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହ ନିଶ୍ଚୟ ସେୟାର କରନ୍ତୁ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ରହିଲି, ଜୟ ଜଗନ୍ନାଥ।